ନମସ୍କାର ଜୟ ଜଗନ୍ନାଥ ମୁଁ ଯାତ୍ରା ମହାବଳ ସଞ୍ଜୟ ଭୋଳ ମୁଁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସୁଅଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଶିବରାତ୍ରି ଉପଲକ୍ଷେ କିଶନନଗର ଯାତ୍ରା ପଡ଼ିଆକୁ ମାର୍ଚ୍ଚ 12, 13, 14 ଭୁଲିବେନି ଆପଣ ଆସିବେ ଆପଣ ଆସିଲା ବେଳେ ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବର୍ଗ ସମସ୍ତଙ୍କୁ ସାଥିରେ ଧରି ଆସିବେ ବିଶ୍ୱ ଦରବାର ନମ୍ବର ୱାନ୍ ଟିମ୍ ସହିତ ଏକଦମ ଦମଦାର ନାଟକ ଆପଣମାନେ ଏକଦମ ଖୁସି ହେଇକି ଯିବେ ଭୁଲିବେନି ଆପଣ ନିଶ୍ଚୟ ଆସିବେ ମୋ ତରଫରୁ ଆପଣଙ୍କୁ ସାଦରେ ନିମନ୍ତ୍ରଣ ରହିଲା ନମସ୍କାର ଜୟ ଜଗନ୍ନାଥ ଆଉ ବିଶେଷ କରି ଅନୁସନ୍ଧାନ କରୁଥିବେ କେବେ କେଉଁଦିନ ବାଘ ନେଇଗଲା ଦୌଡ଼ି ଆସ ଆଜ୍ଞା ନମସ୍କାର ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ସୁକାନ୍ତି ପାଢ଼ୀ ବିଶ୍ୱ ଦରବାରରେ ଅଭିନୟ କରୁଛୁ ଆମେ ସମସ୍ତେ ଆସୁଛୁ ଆପଣଙ୍କ ପାଖକୁ ଆପଣଙ୍କ ଅଞ୍ଚଳକୁ କିଶୋରନଗର ଆପଣମାନେ ସମସ୍ତେ ଆସନ୍ତୁ ଜାଗର ଯାତ୍ରା ଜାଗର ଜାଳିବେ ଯାତ୍ରା ଦେଖିବେ ବହୁତ ଖୁସି କରିବା ମଜା କରିବା ନାଟକ ଗୁଡ଼ିକ ବହୁତ ଶିଖିବାର ଅଛି ଉଚ୍ଚକୋଟୀର ହେଇଛି ସମସ୍ତେ ଆସନ୍ତୁ ବହୁତ ମଜା କରିବା ନମସ୍କାର ଜୟ ଜଗନ୍ନାଥ ମୁଁ ହେଲି ହାସ୍ୟ ଅଭିନେତା ବୁଦ୍ଧିଆନା ଆପଣ ମୋର ଭଲ କିଛି ଜାଣିଥିବେ ଆପଣଙ୍କର କିଶନନଗର ଜାଗର ଉପଲକ୍ଷେ ବିଶ୍ୱ ଦରବାରରେ ଆପଣ ମୋତେ ଦେଖିବାକୁ ପାଇବେ ରହିଲି ଆଜ୍ଞା ନମସ୍କାର ଜୟ ଜଗନ୍ନାଥ ନମସ୍କାର ଜୟ ଜଗନ୍ନାଥ ମୁଁ ଆପଣଙ୍କ ଆଶୀର୍ବାଦର କଳାକାର ଗୁରୁ ଗୋଷ୍ଠୀ ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ ମାନେ କିଶନନଗର ଜାଗର ଯାତ୍ରା ନିଶ୍ଚୟ ଆସିବେ ଯାତ୍ରା ଦେଖିବେ ଆମ ଅନୁଷ୍ଠାନ 6 ନାଟକ ଦେଖିବେ ବହୁତ ଛୋଟ ନାଟକ ଅଛି ବାଘ ନେଇଗଲା ଦୌଡ଼ି ଆସ ମୃତ୍ୟୁ ପରେ ମଣିଷ ପୂଜା କି ରଖିବା କଥା ବଡ଼ ଭାଷା ଆମର ଶରଧା ବାଲି କଳା ରଙ୍ଗ ନାହିଁ କଳା ନାୟକ ମଝି ନଈରେ ଘର ସାଂଘାତିକ ନାଟକ ଅଛି ଦେଖିବେ ମତାମତ ଦେବେ ଏବଂ ଜାଗର ଜାଳିକି ଯାତ୍ରା ଦେଖିବା ନମସ୍କାର ଜୟ ଜଗନ୍ନାଥ ନମସ୍କାର ଦର୍ଶକ ବନ୍ଧୁ ମୁଁ ଅଭିନେତା ଗୌରବ ପାଢ଼ୀ ଆସୁଛି ଆପଣମାନଙ୍କ ନିକଟସ୍ଥ ଅଞ୍ଚଳକୁ ଜାଗର ଯାତ୍ରା ପାଇଁ 12, 13, 14 କିଶନନଗର ଆସନ୍ତୁ ବିଶ୍ୱଦର ଯାତ୍ରା ଦେଖିବା ଆମେ ଆପଣମାନଙ୍କ ସହିତ ମିଶିବୁ ବହୁତ ମଜା କରିବା ବହୁତ ମସ୍ତି କରିବା ଜୟ ଜଗନ୍ନାଥ।